ପିଇବା ପାଣି ପାଇଁ ଗରା ମାଠିଆ ମୁଣ୍ଡେଇ ଲମ୍ବା ଧାଡ଼ିରେ ଯାଉଥିବାର ଦୃଶ୍ୟ ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତର ଜୁନାନିମୁଣ୍ଡା ଗାଁର। ଏହା କେବଳ ଖରାଦିନେ ନୁହେଁ, ବର୍ଷ ସାରା ପାଣି ପାଇଁ ଏପରି ସଂଘର୍ଷ କରିବାକୁ ପଡ଼େ। ଗାଁର ମାଟି ତଳେ ରହିଛି ଓରିଏଣ୍ଟ କୋଇଲା କ୍ଷେତ୍ରର 4 ନମ୍ବର ପୁରୁଣା ଭୂଗର୍ଭ କୋଇଲା ଖଣି। ଏଥିଯୋଗୁଁ ବର୍ଷକ 12 ମାସ ଜଳ ସମସ୍ୟା। ଏଠାରେ କୂଅ କିମ୍ବା ନଳକୂପ ନାହିଁ, ସ୍ନାନ ଶୌଚ ପାଇଁ ଦୁଇପଡ଼ା ମଝିରେ ଥିବା ପୋଖରୀ ଏକମାତ୍ର ଭରସା। ଝାରସୁଗୁଡ଼ା ପରି ଶିଳ୍ପ ଓ ଖଣି ବହୁଳ ସମୃଦ୍ଧଶାଳୀ ଅଞ୍ଚଳରେ ଏଭଳି ବିକଳ ଅବସ୍ଥା ରହିଛି ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଖଣି ଖାଦାନ ଭରା ଜୁନାନିମୁଣ୍ଡା ଉଦାହରଣ ମାତ୍ର। ରାଜ୍ୟର ନୂଆପଡ଼ା ହେଉ କି ଖଣି ଖାଦାନ ଭରା ବଣାଇ ଉପଖଣ୍ଡ, କିମ୍ବା ସମ୍ବଲପୁର ହେଉ କି ବାଲେଶ୍ୱର, ରାଜ୍ୟ ସାରା ଶୁଦ୍ଧ ପିଇବା ପାଣି ପାଇଁ ଲୋକେ କସରତ କରୁଛନ୍ତି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟର ଏବେ ବି 25 ଜିଲ୍ଲାର 3,463 ଗାଁରେ ଶୁଦ୍ଧ ପିଇବା ପାଣି ସାତ ସପନ। ଲାଭବାନ କେତେବେଳେ ଆମେ ହେବୁ, ଯେତେବେଳେ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇକରି ଜଳକୁ ସପ୍ଲାଏ କରି ଲୋକଙ୍କର ଘରକୁ ପହଞ୍ଚାବେ। ପାଣି ନବେଲେ ଆମେ କେନୁ ଆଣୁ, କାଇଁ ନୂଆରୁ ଖାଇମୁ ପାଣି? ଯେନ୍ ପାଣି ହେଲେ ପିଉଛୁ, ଯେନ୍ ପାଣି ପିଇଲେ ତ ପାଣି ବିନା ତ କାଇଁ ଜୀବନ ନି ହେଲେ ଜୀବନ କାଇଁଠି ରହିଲା? ନାଲା ବୋଲି ଅଛି, ନାଲା ଥି ଆଣିକି ପିଉଛୁ। ଏଇଟା 12 ମାସର ସବୁବେଳେ ଏଇଟା ପାଣିର ସମସ୍ୟା ଅଛି। 2022 ଜୁନ୍ ସୁଦ୍ଧା ସମସ୍ତ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଆମେ ପ୍ରାୟ ସମୟସୀମା ଧାର୍ଯ୍ୟ କରିଛୁ। 2019 କେନ୍ଦ୍ର ସରକାର ଜଳ ଜୀବନ ମିଶନ ଆରମ୍ଭ କରିଥିଲେ। ପ୍ରତି ଘରକୁ ପାଇପ୍ ଜଳ ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ମୋଟ 88,33,536 ଘର ଥିବାବେଳେ ଏପର୍ଯ୍ୟନ୍ତ 38,76,418 ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଇପାରିଛି। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଜଳ ଜୀବନ ମିଶନ କାର୍ଯ୍ୟକାରୀ ହେଉଥିବା ବେଳେ ରାଜ୍ୟକୁ ପାଣ୍ଠି ମିଳିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କିନ୍ତୁ ରାଜ୍ୟରେ କାହିଁକି ଯୋଜନାର ସଫଳ ରୂପାୟନ ହୋଇପାରୁନି ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଅର୍ଥାତ୍ ମାସେ ଭିତରେ ଯେଉଁ ଟଙ୍କାଟା କଥା କହିଲେ ସେ କଥା ଆମେ ପଠାଇଥିଲୁ, କିନ୍ତୁ 2 ମାସ ପରେ ମୁଁ ଯେତେବେଳେ ଆସି ଦେଖିଲି ଓଡ଼ିଶାରେ କେବଳ ବ୍ରାଣ୍ଡିଂ ଚାଲିଛି। ତେଣୁ ଏଇଠୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେଉଁ ଯେତିକି ପରସେଣ୍ଟ କାମ ହୋଇଛି, ଯେଉଁ 30% ହଉ 33% ଯଦି ଆମେ କହିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ। ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ଦୃଷ୍ଟିକୋଣରୁ ରାଜ୍ୟଗୁଡ଼ିକ ସହଭାଗିତାରେ 3.60 ଲକ୍ଷ କୋଟି ଟଙ୍କାର ବଜେଟ୍ରେ ଜଳଜୀବନ ମିଶନକୁ କାର୍ଯ୍ୟାନ୍ୱିତ କରାଯାଉଛି। ଜଳଜୀବନ ମିଶନ ଅନ୍ତର୍ଗତ ଓଡ଼ିଶାକୁ ଗତ ଆର୍ଥିକ ବର୍ଷରେ ରେକର୍ଡ 3,302,23 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ମିଳିଛି। ମାର୍ଚ୍ଚ 2024 ସୁଦ୍ଧା ହର୍ ଘର୍ ଜଲ୍ ହାସଲ ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ସ୍ଥିତିକୁ ଦେଖିଲେ ଅଗଷ୍ଟ 15, 2019 ଜଳଜୀବନ ମିଶନ ଆରମ୍ଭ ହେବା ସମୟରେ ରାଜ୍ୟର ମାତ୍ର 3.10 ଲକ୍ଷ ପରିବାର ନିକଟରେ ଟ୍ୟାପ୍ ଜଳ ସଂଯୋଗ ରହିଥିଲା। ସେବେଠାରୁ ବର୍ତ୍ତମାନ ସୁଦ୍ଧା 22.84 ଲକ୍ଷ ପରିବାରକୁ ଟ୍ୟାପ୍ ପାଣି ସଂଯୋଗ ଯୋଗାଇ ଦିଆଯାଉଛି, ଫଳରେ ଓଡ଼ିଶାର ମୋଟ 85.66 ଲକ୍ଷ ପରିବାର ମଧ୍ୟରୁ ବର୍ତ୍ତମାନ 25.95 ଲକ୍ଷ ପରିବାର ନିକଟରେ ଟ୍ୟାପ୍ ପାଣି ସଂଯୋଗ ରହିଛି। ଏବେ ବଡ଼ ପ୍ରଶ୍ନ, ବାକି ଲୋକଙ୍କୁ ଟ୍ୟାପ୍ ପାଣି ସଂଯୋଗ କେବେ ମିଳିବ? କେବେ ଓଡ଼ିଶାର ଲୋକ ପାଇବେ ଶୁଦ୍ଧ ପାଣି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ସମ୍ବଲପୁରରୁ ମଳୟ ଭୋଇ ଏବଂ ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।